ନବୀନ ପଟ୍ଟନାୟକ ଓଡ଼ିଆ କହିପାରିଲା କି? ସିଏ ସଳେ ବାହାର ଲୋକ, ସଳେ ପାଣ୍ଡିଆନ, ସେ ପାଣ୍ଡିଆନ ବାହାର ଲୋକ, ସିଏ ଆମ ଓଡ଼ିଶାର ହେଇଛ ନା? ବସ, ମୁଁ ଅଛି ହେଲା, ତମ ଘର ଚିତ୍ତଳି କରିବି, ପୁରା ଗୋଡ଼ ଭଲ କରିବି ହେଲା। ମୁଁ ସେ ଦୋକାନୀ ବାଲେ କହୁଛି, ଭାଇ ତାକୁ ନେଇକି ଯାଅ ନା ସିଏ ତାର ଯିବ, ତା ଘର ଝାରସୁଗୁଡ଼ା। କିଛି ନାହିଁ ଭାଇ, ଆପେ ବଞ୍ଚିଲେ ବାପାର ନା ନବୀନ ପଟ୍ଟନାୟକ ଓଡ଼ିଆ କହିପାରିଲା କି? ସିଏ ସଳେ ବାହାର ଲୋକ, ସଳେ ପାଣ୍ଡିଆନ, ସେ ପାଣ୍ଡିଆନ ବାହାର ଲୋକ, ସିଏ ଆମ ଓଡ଼ିଶାର ହେଇଛ ନା? ତୁ ଏତେ ଡାକ୍ତର ସାଙ୍ଗେ ଡାଇରେକ୍ଟର ଦେଖିବି, ସିଏ ହସ୍ପିଟାଲର ବସ, ମୁଁ ଅଛି ହେଲା, ତମ ଘର ଚିତ୍ତଳି କରିବି, ପୁରା ଗୋଡ଼ ଭଲ କରିବି ହେଲା। ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।